ବଢ଼େ ପାଣିରେ ମୁଁ ବୁଡ଼ି ମରିବି, ହେଲେ ତୋତେ ମରିବାକୁ ଦେବିନି ରେ ଧନ। ମାତୃତ୍ୱର ଏ ଚରମ ଚିତ୍ର ହିଁ କହୁଛି ସଂସାରରେ ମାଠୁ ବଡ଼ ନା କିଏ ଥିଲା ନା କିଏ ଅଛି ନା କିଏ ରହିବ। ଯେଉଁ ଈଶ୍ୱରଙ୍କ ପରମ ସତ୍ତାକୁ ଆମେ କେବଳ ଅନୁଭବ କରୁଛେ, ମା ସେ ଈଶ୍ୱରଙ୍କ ଜୀଅନ୍ତା ପ୍ରତିମାଟିଏ। ତା କୋଳରେ ଥିଲେ ଛୁଇଁବାକୁ ମରଣ ବି ଡରିବ, ସେ ମଣିଷ ହେଉ ଅଥବା ଜୀବଜନ୍ତୁ। ଯେଉଁଠି ଜୀବନ ସତ୍ତା ଅଛି ସେଠି ମାକୁ ଏମିତି ହିଁ ଅନୁଭବ କରିବାକୁ ପଡ଼ିବ। ବଢ଼ି ପାଣିରେ ମାଙ୍କଡ଼ଟି ନିଜ ଛୁଆକୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛି, କେତେବେଳେ ମଙ୍ଗରେ ଚଢ଼ୁଛି ତ ଆଉ କେତେବେଳେ ପାଣି ଭିତରେ ଜୀବନ ବଞ୍ଚାଇବାକୁ ଦୌଡ଼ି ଧରି ଡେଉଁଛି। ନିଜେ ମରିବାର ଭୟ ଅପେକ୍ଷା ନିଜ ସନ୍ତାନକୁ ବଞ୍ଚାଇବାର ଚେଷ୍ଟା ସେ ଜାରି ରଖିଛି। ଏ ଦୃଶ୍ୟ ହିଁ କହୁଛି ମା କେତେ ମହାନ। ମା ମାଙ୍କଡ଼ଟି ବୁଡ଼ିଥିବା ଡଙ୍ଗା ଭିତରେ ଛୁଆକୁ ଛାତିରେ ଜାବୁଡ଼ି ଧରିଛି, ଏ ସଂଘର୍ଷ ତା ଛୁଆ ପାଇଁ। କେତେବେଳେ ପାଣିରେ ବୁଡ଼ି ଯାଉଛି ତ ଆଉ କେତେବେଳେ ଇତସ୍ତତ ହୋଇ ଛୁଆକୁ ଗେଲ କରି ସାହସ ଦେଉଛି। କଥାରେ ଅଛି, ଯାହାର ମା ଅଛି ତାର ସାହା ଅଛି। ମା ପାଖରେ ଥିଲେ ଡର ଭୟ କିଛି ନଥାଏ, ସେହିପରି ଛୁଆ ମାଙ୍କଡ଼ଟି ତା ମା କୋଳରେ ଅଚିନ୍ତାରେ ଅଛି। ସେ ଜାଣିଛି ତା ମା ତାକୁ ଏଥିରୁ ଉଦ୍ଧାର କରିବ। ପଶୁପକ୍ଷୀ ହେଉ କି ମଣିଷ, ଯେତେବେଳେ ସନ୍ତାନ ଉପରକୁ କିଛି ବିପଦ ଆସେ ସେତେବେଳେ ମା ତାର ମାତୃତ୍ୱର ପରିଚୟ ଦେଇଥାଏ। ଭଗବାନଙ୍କ ସୃଷ୍ଟିର ସର୍ବୋତ୍ତମ ଉପହାର ହେଉଛି ମା। ମା ମାଙ୍କଡ଼ରେ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।